ଦୁର୍ଗମ ଅଞ୍ଚଳର ବ୍ୟାଙ୍କ ବୟ ରମେଶ ଖରା। ସକାଳ ହେଲେ ରମେଶଙ୍କ ଏହି ବ୍ୟାଙ୍କରେ ଲାଗିଯାଏ ଗ୍ରାହକଙ୍କ ଭିଡ଼। କେଇ ଖଣ୍ଡ ବାଉଁଶ ଓ ଖଣ୍ଡିଆ ଫ୍ଲେକ୍ସକୁ ନେଇ ତିଆରି ରମେଶଙ୍କ କିଓସ୍କ, ଯେଉଁଠି ନା ଅଛି ବିଜୁଳି ନା ପଡ଼ିଛି ସୋଫିଷ୍ଟିକେଟେଡ୍ ଟେବୁଲ ଚେୟାର। ଦୁଇ ବର୍ଷ ଧରି ବନ୍ଧୁଗାଁ କୁମ୍ଭାରୀ ପୁଟରୁ ଗାରେଡ଼ି ପଞ୍ଚାୟତର ଉତ୍ତୁକାପାଡ଼ୁ କଲୋନୀକୁ ଥିବା ରାସ୍ତା କଡ଼ରେ ଏହି ବ୍ୟାଙ୍କିଂ ସେବା ଯୋଗାଇ ଆସୁଛନ୍ତି ରମେଶ। ଆଶ୍ଚର୍ଯ୍ୟର କଥା, ଆନ୍ଧ୍ର ନେଟୱର୍କରେ ଚାଲୁଛି ରମେଶଙ୍କ ବ୍ୟାଙ୍କ। ଭଙ୍ଗା ଦଦରା କାଠରେ ତିଆରି ଟେବୁଲ ଉପରେ ଥିବା ଏହି ଲ୍ୟାପଟପ୍ ହିଁ ରମେଶଙ୍କର ସବୁକିଛି। ଆଖପାଖ ଛଅ ଗୋଟି ପଞ୍ଚାୟତର ଶତାଧିକ ଲୋକଙ୍କୁ ଏମିତି ନିରନ୍ତର ବ୍ୟାଙ୍କିଂ ସେବା ଯୋଗାଇ ଆସୁଛନ୍ତି ରମେଶ। ଖାଲି ବନ୍ଧୁଗାଁ ନୁହେଁ, ରାୟଗଡ଼ା ଜିଲ୍ଲାର ସୀମାବର୍ତ୍ତୀ ଗାଁ ଲୋକେ ମଧ୍ୟ ରମେଶଙ୍କ ଏହି ରାସ୍ତା କଡ଼ ବ୍ୟାଙ୍କ ଉପରେ ନିର୍ଭର କରିଥାନ୍ତି। ଅମରପୁର ବ୍ୟାଙ୍କ ଯାଉଥିଲୁ ଆଜ୍ଞା, ସେଠି ଗହଳି ବେଶୀ, ଯିବାର ଆସିବାର ଅସୁବିଧା ହେଇଯାଉଥିଲା, 10-12 କିଲୋମିଟର ହେଇଯାଉଛି। ସେଥିପାଇଁ ବୋଲି ଏଠି ରମେଶ ଭାଇ ଟିକେ ଏଠି ସେବା ଟିକେ କଲାରୁ ଆମେ ଟିକେ ସୁବିଧା ହେଉଛି। ହେଲେ ବି ଏଠି ନେଟୱାର୍କ ନଥିବାରୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆନ୍ଧ୍ରରୁ ଆସି ସେ ଗୋଟେ ପଏଣ୍ଟ କି କ'ଣ ଝିଅ ଆସୁଛି, ସେଥିପାଇଁ ସେଇଠି ଆଡ଼ଜଷ୍ଟ କରି ଆମକୁ ଟିକେ ସୁବିଧା ଯୋଗାଉଛନ୍ତି। କୁମ୍ଭାରପୁଟ SSD ଯୁକ୍ତ 2 ବିଜ୍ଞାନ କଲେଜରୁ ପାସ୍ କରିବା ପରେ ଅର୍ଥ ଅଭାବରୁ ପାଠପଢ଼ା ଅଧାରୁ ବନ୍ଦ ହୋଇଯାଇଥିଲା। ଅଳ୍ପ କିଛି ମାସ କମ୍ପ୍ୟୁଟର ଶିକ୍ଷା ପରେ ନିଜ ଗାଁ ଗାରେଡ଼ି ପଞ୍ଚାୟତର ଗୁମ୍ଫା ଡଙ୍ଗରକୁ ଫେରିଆସି ବାପାଙ୍କ ସହ ଚାଷ କାମରେ ସହଯୋଗ କରିଥିଲେ ରମେଶ। ସ୍ଥାନୀୟ ଲୋକେ ଟଙ୍କା ଉଠାଣ ପାଇଁ ରାୟଗଡ଼ାର କୁମ୍ଭିକୋଟା ଷ୍ଟେଟ୍ ବ୍ୟାଙ୍କ ନଚେତ କୁମ୍ଭାରିପୁଟ ଷ୍ଟେଟ୍ ବ୍ୟାଙ୍କ ଉପରେ ନିର୍ଭର କରୁଥିବା ଦେଖି କିଛି କରିବାକୁ ମନସ୍ଥ କରିଥିଲେ ରମେଶ। ଇଣ୍ଟରନେଟ୍ ନଥିବାରୁ ବ୍ୟାଙ୍କ ସେବା ହେଉ ଅବା ସରକାରୀ କାମ, ବନ୍ଧୁଗାଁ ସଦରକୁ ଆସିବାକୁ ପଡ଼ୁଥିଲା, ନଚେତ ପଡ଼ୋଶୀ ରାୟଗଡ଼ା ସହର ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ରମେଶ ଲୋକଙ୍କ ହାତ ପାହାନ୍ତରେ ବ୍ୟାଙ୍କ ସେବା ପହଞ୍ଚାଇବାକୁ ନିଜ ପଞ୍ଚାୟତରେ ଖୋଲିଥିଲେ ଷ୍ଟେଟ୍ ବ୍ୟାଙ୍କ କିଓସ୍କ। ମୁଁ 2012 +2 ପାସ୍ କଲି। +2 ପାସ୍ କଲା ପରେ ଆମ ଏରିଆ ତ ନେଟୱାର୍କ ଅସୁବିଧା ରହୁଛି, ତ ଦେଖିଲି ମୁଁ କେଉଁ ପ୍ରକାର ଇଏ କରିବି ବୋଲିକି ଭାବିକି ନାଇକି ଏ ଜାଗାରେ ନାଇକି ମୁଁ 2020 ନାଇକି କିଓସ୍କ ବ୍ୟାଙ୍କଟା କଲି। ଏ 20-25 ଖଣ୍ଡ ଗାଁ ଲୋକ ନାଇକି ଏ ଜାଗାରେ ଆସିକି ନାଇକି ସେବା ପାଇକି ଯାଉଛନ୍ତି। ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇବାକୁ ଦିନ ତମାମ ନିଜ କିଓସ୍କରେ ବସି ରହିଥାନ୍ତି ରମେଶ। ଯାହା ଲାଭ ମିଳେ ସେଥିରେ ଦୁଃଖେ କଷ୍ଟେ ଚଳିଯାଏ ପରିବାର। ରମେଶଙ୍କ ଏହି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା। କୋରାପୁଟ ନାରାୟଣ ପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।